टांगी बस स्टाण्ड मऊ साथ कौन कौन सब पकाउंट फास्ट नड़िया तापर नड़िया देले এটা কম মশলা দেলো এটা দিয়া হলা কুয়া কুয়া এটা কুয়া দেলে মশলা মানে হসুমতি মশলা এইটা এটি কোন ওটা দেলানি রাবিଡ଼ି দেলানি এটি কোন লସିରେ ଟେଷ୍ଟ ତାହେଲେ ଆଜି ମସ୍ତ ପୁରା ଆସିବ ଲସି ଆଜି ଚିନି ଛକର ଆଜି ଉଡ଼ିବ ବାହାରାନି କାଜୁ କାଜୁ ଏଠି ମଉସା ପକେଇଲାଣି ଲସିରେ କିସମିସ ପଇଲା ବି ଏଥିରେ ଯୋଡ଼େ ଯୋଡ଼େ ଦେଖନ୍ତୁ କିସମିସ ଘର ଚେରି ବି କ'ଣ ସେଠି ଦେଲେଣି ଯୋଡ଼େ ଯୋଡ଼େ କେତେ ପ୍ରକାର ସେ ଭେରାଇଟି ପକେଇଲେଣି ମଉସା ଆଜି ଲସିର ଗୋଟେ କ'ଣ ମଞ୍ଜି ପଇଲାଣି ଚକୋଲେଟ୍ ଚକୋଲେଟ୍ ଏଠି ପକେଇଲେଣି ଆରେ ଆଜି ଲସି ପିଆଡ଼ା ଆଜି ଜମିବ ଆଉ ଚାମଚ ଏଠି ଷ୍ଟ୍ର ଗୋଟେ ଗୋଟେ ବାହାର ଷ୍ଟ୍ର ସେଠି ଗୋଟେ ଗୋଟେ ଦେଲେଣି ଚାମଚ ଦିଆହେଲା ଚାମଚ ଗୋଟେ ଗୋଟେ ଦେଲେଣି କେମିତି ଘରେ ବାବୁ ଖାଇବା ଲସି କଫି ଲସିର ଟେଷ୍ଟ ପୁରା ଜମିଲା ଆଜି ଲସି ପୁରା ଆଜି ଜବରଦସ୍ତ କରିଛି ଆଉ ବହୁତ ସାଙ୍ଗମାନେ